ମୁଁ ମଦନ ସମସ୍ତ ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ଲେବର କାର୍ଡ଼ ବା ନିର୍ମାଣ ଶ୍ରମିକ କାର୍ଡ଼ ପାଇଁ ରେନ୍ୟୁଆଲ୍ ବା ନବୀକରଣର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଚିହ୍ନଟିକୁ ଛୁଅନ୍ତୁ, ଯାହାଫଳରେ ଆଗକୁ ନିର୍ମାଣ ଶ୍ରମିକମାନଙ୍କ ବିଷୟରେ ଯାହା ସବୁ ଅପଡ଼େଟ୍ କରାଯିବ ଆପଣମାନେ ଜାଣିପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୋର ସମସ୍ତ ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନେ, ଆମେ ଲେବର କାର୍ଡ଼ ବା ନିର୍ମାଣ ଶ୍ରମିକ କାର୍ଡ଼ ତ କରିଛେ, ତେବେ ରେନ୍ୟୁଆଲ୍ ବା ନବୀକରଣକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ସୃଷ୍ଟି ହୋଇଥାଏ। ଯେପରିକି ଏ ରେନ୍ୟୁଆଲ୍ ପୁଣି କ'ଣ? ଆମେ ରେନ୍ୟୁଆଲ୍ କରିବା କାହିଁକି? ରେନ୍ୟୁଆଲ୍ କଲେ ଆମର ଫାଇଦା କ'ଣ? ରେନ୍ୟୁଆଲ୍ କେଉଁଠାରେ ହେବ? ରେନ୍ୟୁଆଲ୍ ପାଇଁ କ'ଣ ଦରକାର? ରେନ୍ୟୁଆଲ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ଆମେ ଚିନ୍ତା କରିଥାଏ, କିନ୍ତୁ ସେ ପ୍ରଶ୍ନ କେବେ କାହାକୁ ପଚାରି ପାରୁନେ କି ଆମ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ସମାଧାନ ମଧ୍ୟ ପାଇପାରୁନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଏ ରେନ୍ୟୁଆଲ୍ ପୁଣି କ'ଣ? ଜଣେ ଶ୍ରମିକ ଶ୍ରମ ବିଭାଗ ମାଧ୍ୟମରେ ନିଜକୁ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ କରି ନିର୍ମାଣ ଶ୍ରମିକ କାର୍ଡ଼ ବା ଲେବର କାର୍ଡ଼ ପାଇପାରିବେ। ଲେବର କାର୍ଡ଼ ପାଇବା ପରେ ନିର୍ମାଣ ଶ୍ରମିକ ଜଣକ ନିଜ ଲେବର କାର୍ଡ଼ଟିକୁ ତାଙ୍କୁ ବୟସ 60 ବର୍ଷ ହେଲା ପର୍ଯ୍ୟନ୍ତ ପ୍ରତିବର୍ଷ ରେନ୍ୟୁଆଲ୍ ବା ନବୀକରଣ କରିପାରିବେ। ଦ୍ୱିତୀୟତଃ, ଆମେ ରେନ୍ୟୁଆଲ୍ କରିବା କାହିଁକି? ଜଣେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ କରିଥିବା ଶ୍ରମିକଙ୍କ ପାଇଁ ରେନ୍ୟୁଆଲ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଲେବର କାର୍ଡ଼ରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସରକାର 13 ଗୋଟି ଯୋଜନାର ବ୍ୟବସ୍ଥା କରିଛନ୍ତି। ଏବେ ଥିବା ଏହି 13 ଗୋଟି ଯୋଜନା ଯଦି ଜଣେ ନିର୍ମାଣ ଶ୍ରମିକ କାର୍ଡ଼ କରିବା ଠାରୁ ପ୍ରତିବର୍ଷ ରେନ୍ୟୁଆଲ୍ କରିଥିବେ, ତେବେ ସେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ନଚେତ୍ 13 ଗୋଟି ଯୋଜନା ମାଧ୍ୟମରେ ଥିବା ସହାୟତା ଟଙ୍କା ବା ସରଞ୍ଜାମ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବା ପାଇପାରିବେ ନାହିଁ। ତୃତୀୟତଃ, ରେନ୍ୟୁଆଲ୍ କଲେ ଆମର ଫାଇଦା କ'ଣ? ରେନ୍ୟୁଆଲ୍ କରିଥିବା ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କ ପାଇଁ ରହିଥିବା 13 ଗୋଟି ଯୋଜନାରେ ଟଙ୍କା ବା ସରଞ୍ଜାମ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ନଚେତ୍ ପାଇପାରିବେ ନାହିଁ। ଏହି 13 ଗୋଟି ଯୋଜନା କ'ଣ, ଯାହାକି ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ପ୍ରୟାସ କରିବି। ଚତୁର୍ଥରେ, ରେନ୍ୟୁଆଲ୍ କେଉଁଠାରେ ହେବ? ଜଣେ ପଞ୍ଜୀକୃତ ନିର୍ମାଣ ଶ୍ରମିକ କେଉଁଠାରେ ରେନ୍ୟୁଆଲ୍ କରିପାରିବେ? ବେଳେବେଳେ ବହୁତ ଗୁଡ଼ିଏ ଲୋକ କୁହନ୍ତି ଯେ ଆମେ ରେନ୍ୟୁଆଲ୍ ଅନଲାଇନ୍ରେ କରିଦେଇଛୁ ବା ଆମ ଫୋନ୍ରେ ଆମେ ରେନ୍ୟୁଆଲ୍ କରିଦେଇଛୁ। ସେମିତି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା କରାଯାଇ ନାହିଁ, ଯାହାକି ଜଣେ ନିଜର ଫୋନ୍ରେ କରିଦେଇପାରିବ କିମ୍ବା ଅନଲାଇନ୍ରେ କରିଦେଇପାରିବ। ଜଣେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଯେଉଁ ଜିଲ୍ଲାରେ ପଞ୍ଜୀକୃତ କରିଥିବେ, ସେହି ଜିଲ୍ଲାରେ ଥିବା ଶ୍ରମ କାର୍ଯ୍ୟାଳୟରେ ରେନ୍ୟୁଆଲ୍ କରିପାରିବେ। ପଞ୍ଚମରେ, ରେନ୍ୟୁଆଲ୍ ପାଇଁ କ'ଣ କ'ଣ ଦରକାର? ରେନ୍ୟୁଆଲ୍ କରିବା ପାଇଁ ଆପଣଙ୍କର ଲେବର କାର୍ଡ଼ର ଜେରକ୍ସ କପି, ଆଧାର କାର୍ଡ଼ର ଜେରକ୍ସ କପି, ମୋବାଇଲ୍ ନମ୍ବର ଦରକାର ହୋଇଥାଏ। ଯଦି ଆପଣ 3 ବର୍ଷରୁ ଅଧିକ ରେନ୍ୟୁଆଲ୍ କରିନାହାନ୍ତି, ତେବେ ଶ୍ରମ କାର୍ଯ୍ୟାଳୟରେ ମିଳୁଥିବା ନିର୍ଦ୍ଧାରିତ ଫର୍ମ ପୂରଣ କରି ଦାଖଲ କରିବା ସହିତ ରେନ୍ୟୁଆଲ୍ ନ କରିଥିବାର ଉପଯୁକ୍ତ କାରଣ ଦର୍ଶାଇ ରେନ୍ୟୁଆଲ୍ କରିପାରିବେ। ଶେଷରେ, ରେନ୍ୟୁଆଲ୍ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଲେବର କାର୍ଡ଼ଟିକୁ ପ୍ରତିବର୍ଷ ରେନ୍ୟୁଆଲ୍ କରିବା ପାଇଁ 50 ଟଙ୍କା ଦରକାର ହୋଇଥାଏ। ଯଦି ଜଣେ ନିର୍ମାଣ ଶ୍ରମିକ
ନିର୍ଦ୍ଧାରିତ ବର୍ଷ ମଧ୍ୟରେ ନ କରି ବିଳମ୍ବରେ କଲେ ମଧ୍ୟ କୌଣସି ଫାଇନ୍ କିମ୍ବା ଜୋରିମାନା ନିଆଯାଏ ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିର୍ମାଣ ଶ୍ରମିକ କାର୍ଡ଼ରେ ମିଳୁଥିବା 13 ଗୋଟି ଯୋଜନା କ'ଣ, ଯାହାକି ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ପ୍ରୟାସ କରିବି। ସେଥିପାଇଁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିନିଅନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ସଚେତନ ହେବେ। ରହୁଛି, ନମସ୍କାର।